ଏବେ ଅସୁରକ୍ଷିତ ସୁବର୍ଣ୍ଣପୁର ସହର। କାହିଁକି ନା ଗୋଟିଏ ଘର ସାମ୍ନାରୁ ଦୁର୍ବୃତ୍ତମାନେ ମହିଳାଙ୍କ ହାତରୁ ଝାମ୍ପି ନେଇଛନ୍ତି ସୁନା ଅଳଙ୍କାର। ଏଭଳି ଏକ ଘଟଣା ଘଟିଛି ସୁବର୍ଣ୍ଣପୁର ସହରର ଶାନ୍ତିନଗରରେ। ତେବେ ଅଭିଯୋଗ ଅନୁଯାୟୀ ଶ୍ୟାମ ସୁନ୍ଦର ପଣ୍ଡାଙ୍କ ପତ୍ନୀ ପ୍ରଭାବତୀ ପୁରୋହିତ ନିଜ ସମ୍ପର୍କୀୟଙ୍କ ସହ ବୁଧବାର ସନ୍ଧ୍ୟା ସମୟରେ ଚନ୍ଦ୍ରିକା ଜୁଏଲାର୍ସରୁ ଏକ ସୁନାର ମାଳି ଓ ରୂପାର ପାଉଁଜି କିଣି ଘରକୁ ଫେରୁଥିଲେ। ହେଲେ ତାଙ୍କର ପିଛା କରି ଦୁଇଜଣ ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କ ଘର ସାମ୍ନାରୁ ହିଁ ସୁନା ଅଳଙ୍କାର ଝାମ୍ପି ନେଇଥିବା ଅଭିଯୋଗ ହୋଇଛି। ତେଣୁ ଏ ସମ୍ପର୍କରେ ତାଙ୍କ ପରିବାର ପକ୍ଷରୁ ସୋନପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ପରେ ଘଟଣାସ୍ଥଳରେ ସୋନପୁର ପୁଲିସ ପହଞ୍ଚି ତନାଘନା କରିବା ସହ ସୁନା ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜକୁ ପୁଲିସ ଯାଞ୍ଚ କରୁଛି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ।